ଚିହ୍ନିନି ତତେ ଅତୀତରେ ଭଦ୍ର ଘର ପାବେ ନିଜ ପାପ ସବୁ କରିଛୁ ଗୋଟି ଗୋଟିକି ସବୁ ମନେ ଅଛି ତତେ ଚିହ୍ନିଛି ତ ବୋପାକୁ ଚିହ୍ନିଛି ଭଲ ତ ସାସ ତ ମୋ ଘରୁ ବାହାରି ଯା ତାହେଲେ ପୋଲିସରେ ଦବାକୁ ବାଧ୍ୟ ହେବି ସୁବ୍ରତ ଦା ହେଲା ତୁମର ଅପକାରଟା ମୋର ସବୁଦିନ ପାଇଁ ମନେ ରହିଲା ଦିନେ ତୁମର ମୋର ପୁଣି ଫେଟା ଫେଟି ହବ ଆଉ ସେଇଦିନ ତୁ ସାମନା ବୁଝାଇ ଦେବ ଗୋଟେ ଥାନାରୁ କେଇଟା ଚାଉଳ ବାହାରେ ସୁବ୍ରତ ଦା ଜାଣି ଶୁଣି ବିଛା ଲାଙ୍ଗୁଡ଼ରେ ହାତ ମାରିଦେଲୁ ଏ ବିଛାର ଲାହୁର ତତେ ସହିବାକୁ ପଡ଼ିବ ମୋ ବାପ କହୁଥିଲା ଫେଡ଼ାର କର ହେଲେ ମୋ ବାପ କହିଲା ବିଛା ମାଷ୍ଟର ମତେ ଛାତ ମାରି ଶିଖେଇ ଦେଲା और कौन फेड़ बिछा और सबू पाठ फसार फसा ए बाबू चलो चलो भद्र लोक बोली कहूँ से लोक को जेबे तो झीर इच्छा दवा को बस देना अब बापा जी ठीक टाइम रे पहुंच न थे ताले से बता ना मैं इच्छा तो सारे पत्तरे रे बांधी के रखी ना अब तो पप्पा तो ते सारा जीवन धरी के पासे खाऊ हां बसिबी मो झियो को मुंडे रे मुंडे बसिबी मुल्ला बसुल लागी ता मुहरे मो हार देबी राजे की 20 वर्ष हेलानी मु ताको खाइबा को पिंधिबा को देई बंचे आसीची आज को मु एमिति अकर्मण्य होई